ହାଏ, ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଚାଲନ୍ତୁ, ଆଜି ଆମର ମାଛ ରଖାହେଇଛି, ତେଲପିଆ ମାଛ। ଆପଣମାନେ ଆଗଥର ମୁଁ ଜାପାନୀ କେଉଁ ମାଛ କହିଥିଲି ବୋଲିକି ଆପଣମାନେ କମେଣ୍ଟରେ କହିଥିଲେ ଯେ ଏଇଟା ତେଲପିଆ ମାଛ। ମୁଁ ସେଇଥିପାଇଁ ଏଇଟା ତେଲପିଆ ମାଛ କହୁଛି। ମୁଁ ବାଗେଇ ବୁଗେଇ ଆଣି ସାରିଲା ପରେ ଲୁଣ ହଳଦୀ ଗୋଳେଇ ଦେଇ ମୁଁ ଟିକେ ଭାଜି ଦେଉଛି। ମୋର ଭଜା ହେଇ ଆସିଲା। ଚାଲନ୍ତୁ, ଏବେ ମୁଁ ଯେଉଁ ପିଆଜ କାଟିକି ରଖିଥିଲି, ମୁଁ ତେଲ କଢ଼ା ବସେଇ ମୁଁ ପିଆଜ ଏବେ ଟିକେ ଭଲ ଭାବରେ ଭାଜି ଦେଉଛି। ମୁଁ ମସଲା ପେଷ୍ଟ କରି ରଖିଥିଲି, ତାକୁ ଟିକେ କଷି ଦେଉଛି। କଷି ସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ଟିକେ, ହଳଦୀ ଟିକେ, ଲଙ୍କାଗୁଣ୍ଡ ଟିକେ ପକାଇ ଦେଇକି ମୁଁ ଟିକେ କଷା କରିଦେଲି। ତାପରେ ଯେଉଁ ରଖିଥିଲି ଯେଉଁ ବିଲାତି କାଟିକି, ତାକୁ ଟିକେ ମସଲା ସହିତ ଦେଇଦେଲି। ମାଛ ତରକାରୀ ବିଲାତି ନଦେଲେ ଭଲ ଲାଗିବନି। ମୁଁ ମୋର ମସଲା କଷା ହେଇଗଲା, ଟିକେ ପାଣି ଦେଇଦେଲି। ବିଲାତି ମସଲା ଟିକେ ହେଇ ଆସିଲା। ଆଳୁ କାଟିକି ରଖିଥିଲି, ତାକୁ ଟିକେ କଷା କରିଦେଲି। ହେଇସାରିଲା ପରେ ମୁଁ ପାଣି ଦେଇଦେଲି। ମୋର ତରକାରୀ ଫୁଟି ଆସିଲା ପରେ ମାଛ ଭଜା ରଖିଥିଲି, ତାକୁ ଟିକେ ଛାଡ଼ି ଦେଇକି ମୋ ତରକାରୀ ମୋର ଫୁଟି ଆସିଲା। ମୋର ଆମର ତ ବସିଗଲେ ଖାଇତେ ମା ଝିଅ। ଏଇଟା ହେଲା ଓଳିଆରୀ ମାଛ ଖଟା। ଆପଣମାନେ ଓଳିଆରୀ ମାଛ ଖଟା ପସନ୍ଦ କି ନାହିଁ କମେଣ୍ଟରେ କହିବେ। ଏଇଟା ହେଉଛି ତେଲପିଆ ମାଛ ତରକାରୀ। ଏବେ ଖାଇତେ ବସିଲେ ମୋ ଝିଅର ମୋର। ଆଜି ବାବୁ ଡ୍ୟୁଟି ଯାଇଛନ୍ତି। ଆଉ ତରକାରୀଟା ବହୁତ ଟେଷ୍ଟ ହେଇଛି। ସାଙ୍ଗମାନେ, ଆଜି କ'ଣ ସବୁ ମାନେ ଆଜି ସଣ୍ଡେର ଆଜି କ'ଣ ସବୁ ଆଇଟମ୍ କରିଛନ୍ତି, ଆପଣମାନେ କହିବେ କମେଣ୍ଟରେ। ଆମର ଆଜି ମାଛ ତରକାରୀ। ରହିଲି, ଜୟ ଜଗନ୍ନାଥ।